ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଅଗଷ୍ଟ 25 ମୁମ୍ବାଇରେ ଘଟିଥିଲା ଏକ ବଡ଼ ଧରଣର କାର ବିସ୍ଫୋରଣ। ଏହି ଦୁଃଖଦ ଘଟଣାରେ 85 ଜଣ ନିରୀହ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏହାଛଡ଼ା 244ରୁ ଅଧିକ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। 1911 ଅଗଷ୍ଟ ଆଜିର ଦିନରେ ଜନ୍ମ ନେଇଥିଲେ ଦେଶର ଅନ୍ୟତମ ବିଶିଷ୍ଟ କବି ରାଧାମୋହନ ପଣ୍ଡା। ତାଙ୍କ ଜନ୍ମସ୍ଥାନ ଥିଲା ଓଡ଼ିଶାର ଅନୁଗୁଳ ନିକଟ ଏକ ଛୋଟ ଗାଁ କଳନ୍ଦପା। ନିଜର ଉଲ୍ଲେଖନୀୟ କୃତି ପାଇଁ ରାଧାମୋହନ ପଦ୍ମଶ୍ରୀ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 2012 ମସିହା ଅଗଷ୍ଟ 25 ବିଶ୍ୱ ମହାକାଶ ବିଜ୍ଞାନ ପାଇଁ ଥିଲା ଏକ ଦୁଃଖଦ ଦିନ, କାରଣ ଏହି ଦିନ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ନିଲ୍ ଆର୍ମଷ୍ଟ୍ରଙ୍ଗ ଦୁନିଆକୁ ଚିରଦିନ ପାଇଁ ଅଲବିଦା ଜଣାଇଥିଲେ।